राम राम नमस्कार। शैलेन्द्र कुमार मिश्र श्रीक्षेत्र पुरी। सामाजिक कथा केत सामाजिक कथा मुझे कहले ये मध्य गोटे आज शीर्षक है कृतज्ञ व्यक्ति। मैंने कृतज्ञ व्यक्ति आम जहाँ से कह जहाँपी आम कि त्याग करे तार प्रतिबदल से आम पाखे तार कृतज्ञता ज्ञापन करुच्ची। से कृतज्ञता जी ज्ञापन करे से लोकटी आमर प्रभुठारू मध्य बड़ कारण सी आमको तार प्रभुठारू अधिका भक्ति करे। गोटे छोटिया घटना टीए एमती आम दुकान में बसीचु जन मोर बंधु थे अच्छा से कथबार्ता हो कहते आपण किए सांगसुक अच्छा औषध दुकान करेंगे कारण मुझे डॉक्टर पाखे आसीस्टाट भाव काम करुच्ची गोटे हस्पिटाल गोटे मेडिसिन दुकानटे दरकार माने से गोटे भगवान ये संजोग गोटे हठात जो अचिना व्यक्ति पहुँचले बयस 24-25 वर्ष हाँ से कह अमुक बाबू किए अमुक भाईना कहली मुझे आपड़ कौट आम घर पुरी मु भुवनेश्वर रु आप ठिकना पाई आमुक बाबू मत पठे सी आम बापा मामू पुए से आप पठे मत कि कर्मसंस्था मोर दरकार गोटे कौन सी व्यवसाय हो जहा हो सी संगे संगे कही मामू मामू पुओ आम बापा मामू को पुओ जो औषध दुकान करूनि कहीं गोटे औषध दुकान अच्छी से मामू को पुओंर मुझे कहली मो पाखे तो किसी ना बर्तमान तो बाबू बस जदि कर औषध दुकान ही करह कम से गोटे खाली अच्छे से राजी हेले औषध दुकान खोल ला औषध कान सका खोलो आम रात आगे अनिदा से तो कि जानना आम रात आगे अनिदा है मुझे गोटे बंधु जी औषध विषय जानते से बाबू थे रात आगे सजाड़ू केमी औषध रल्फाबेटिकाली सजाड़ा हाँ कंपानी अनुसार सजाड़ती किसी लोक जो मैंने ज्ञान थाए औषध ना जेनेली साधारण जो मैंने आजिकल जो औषध दुकान जी कर आल्फाबेटिकाली सजे दे आल्फाबेटिकाला सहज तब से बेस जाना दरकार ना सजा होगा कि शेष पर्यन से कह था से बाबू जो मुझे दुकान करी कहीं मत कि जापरिता से चलला दुकान मुझे लाइन व्यस्त हुआनि कर अभ्यास हो चल भल लगला बाहे से बाबू तक बड़ भाई देखे मो सांग जना पड़ा तमें सी मत जोटि देखती से बाहर हो जोठ हो सब मुंडिया मारती मत भल लगे मुझे कहीं कर आज्ञा मोप आपत कम कर मुझे कौन कर लोकटी मो सांग जुटे देली ना जहाँ आप तो किसी अच्छी ना मुझे मत एम व्यवहार भल लगे ना आप भल न लगू मोपी करती मुझे ऋणी और मुझे आपको ये व्यवहार देखेबी तेणु मुझे बेस आभोड कै बेस जाए तो सी तक कृतज्ञता से ज्ञापन करब्लिकेसन से जो ओब्लाइज होती कृतज्ञता से ज्ञापन कर दूसरी फेरई दूसरी आप मोपे कम करक्तिभाव देखु आपार हकदार से कहते कि आम अपट पट देखा आम जहाँ को सा से जदि आमको गाली न देती से साज कर किसी मूल्य ना आप कथा आप कहीं कहते यही ठीक कारण ये बाबू जो कौन कर देख ला मुंडिया बढ़ुँ मुझे किसीटा त्याग कर भाई ओपरवाला मत सेवा किसी देवे कारण सी कृतज्ञता सांगे सांगे ज्ञापन करदे सी जो मत गाली देवे एवं मत खराब लोक भी कहे तेल ऊपरवाला विचार कर मत कि पुण्य मिल बोली मोर मु भावे कारण आम जहाँपी कि करें ताद प्रत्यक्ष नाली परोक्ष भाव आम कि आशा थाए मैंने आशा नुहे मुझे पैसा देदेव आशा था कोऑपरेशन किंतु सी तो बहुत कै सी बहुत प्रथम जो स्त्रीटी आसे प्रथम स्त्रीटी जो आसे आम घर को समस्ती स्त्री सी आगे देखिए
ଇଏ କାହା ସାଙ୍ଗେ ବେଶୀ ପରିଚିତ ଏବଂ କାହା ନିକଟରେ କୃତଜ୍ଞ ସେଟା ସେ ଖୋଜିବେ, ଏବଂ ଯାହା ନିକଟରେ ସେ କୃତଜ୍ଞ ଥିବେ ସେଇ କନେକ୍ସନ୍ଟା ସେ କାଟିବାକୁ ଚେଷ୍ଟା କରିବେ। କାରଣ ସେ କନେକ୍ସନ୍ଟା ନ କାଟିଲେ ତା ଆଟେନସନ୍ଟା ତାଙ୍କ ଆଡ଼ିକି ଯିବନି। ଏଇଟା ତାଙ୍କର ଗୋଟେ ମାନେ ଜନ୍ମଗତ ପ୍ରକୃତି, ମାନେ ସମସ୍ତେ କରନ୍ତି, ତାକୁ କିଛି ଲୋକ ଜାଣିକିରି କରନ୍ତିନି, ଅଜାଣତରେ ଏଇଟା ହେଇଯାଏ। ତେଣୁ ସେ ସ୍ତ୍ରୀଟି ଚାହେଁ ମୋ ସ୍ୱାମୀ ଯାହା ନିକଟରେ କୃତଜ୍ଞ ସେ ଲୋକଟି କେମିତି କଟିବ। ଆସ୍ତେ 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 ସେ ତାକୁ ମଉକା ପାଇଲେ କିଛିଟା ଭଲ ମନ୍ଦ ଜଣେଇ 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 ତାକୁ ଆମଠୁ ଦୂରେଇ ନେଇଯାଏ। ଦୂରେଇ ନେଇଗଲା ପରେ ସେ ଦୂରେଇ ଯେଉଁ ନେଇଯାଏ ସେଇଠୁ ଆମର ପୁଣ୍ୟ ଆରମ୍ଭ ହେଲା। କାରଣ ଆମେ ତା ପାଇଁ ଯାହା ଭାବିଥିଲେ ବା 2 ମିନିଟ୍ ସମୟ ନଷ୍ଟ କରିଥିଲେ, ସେ 2 ମିନିଟ୍ ସମୟର ଯେଉଁ ମୂଲ୍ୟ ଉପରବାଲା ଯେଉଁ ଆମକୁ ଦେବେ ସେଇଠୁ ଦେବା ଆରମ୍ଭ କରନ୍ତି। ସେ କୃତଜ୍ଞତା ଜ୍ଞାପନ କରିବା ତ କିଛି ଆପଣ ପାଆନ୍ତିନି, ସେ ସେଇଠି ଆମର ଆରମ୍ଭ ହେଲା ପୁଣ୍ୟପ୍ରାପ୍ତି ପ୍ରକୃତରେ ହୁଏ। ସେ ଆସ୍ତେ ଆସ୍ତେ ଦୂରେଇ ଯାଏ ଏବଂ ଆମ ସାମ୍ନାରେ ନହେଲେ ମଧ୍ୟ ଆମ ପଛପଟେ ଅପଶବ୍ଦ ମଧ୍ୟ ବ୍ୟବହାର କରେ, ପଛାଏ ନାହିଁ। ସେ ଭୁଲିଯାଏ ଯେ ଲୋକଟି ମୋ ପାଇଁ କିଛି ସମୟ ତ ଭାବିଥିଲେ, କିଛି ସମୟ ତ ଭାବି ମୋ ପାଇଁ କିଛି କାମ କରିଛନ୍ତି, ସେଥିରେ ଆମେ କୃତଜ୍ଞତା ଜ୍ଞାପନ କରିବା ଅସୁବିଧା କ'ଣ। ସେ କିନ୍ତୁ କରନ୍ତିନି, କେବଳ ଏଇ ଘରର ପତ୍ନୀଙ୍କ ଯୋଗୁଁ। କାରଣ ପତ୍ନୀ ଦେଖନ୍ତି ଯଦି ଇଏ ତାଙ୍କ ନିକଟରେ କୃତଜ୍ଞ ରହିବେ ତାହେଲେ ମୋ ପାଖରେ ତାଙ୍କର ଆଟେନସନ୍ କିଛି ରହିବନି, ତେଣୁ ସେଇଟା କରନ୍ତି। ଏଇଟା ତାଙ୍କ ସହଜାତ ପ୍ରବୃତ୍ତି, ସେଇଟା କରିବା ଉଚିତ ନୁହେଁ। କିନ୍ତୁ ଆପଣ ସେତେ ଖୁସି ହେବା କଥା ଯଦି ଆପଣ କିଛି ତ୍ୟାଗ କରିଛନ୍ତି, ସେ କୃତଜ୍ଞତା ଜ୍ଞାପନ କରି ନ କରି ଯଦି ଓଲଟାଟା କଲେ ତାହେଲେ ଆପଣ ସେତେ ପୁଣ୍ୟବାନ ପୁଣ୍ୟ କିଛି ପାଉଛନ୍ତି, ସେଟା ନ କଲା ପର୍ଯ୍ୟନ୍ତ ଆପଣ ପୁଣ୍ୟ ପ୍ରାପ୍ତି ନାହିଁ। ତେଣୁ ମୋର ସାରାଂଶ ଏତିକି କହିବା ଦରକାର, ଆପଣ ଯେକୌଣସି ବ୍ୟକ୍ତି ପାଇଁ କୌଣସି ତ୍ୟାଗ ଯଦି କରନ୍ତି ବା ତା ଭଲ ପାଇଁକି ଚିନ୍ତା କରନ୍ତି, ସେ ଲୋକ ଆପଣଙ୍କୁ ଭୁଲ ନ ବୁଝିଲା ପର୍ଯ୍ୟନ୍ତ ଆପଣ ସେ ତ୍ୟାଗର କୌଣସି ଫଳ ପାଇପାରିବେ ନାହିଁ। ତେଣୁ ଆପଣ ସାବଧାନ ରୁହନ୍ତୁ, ଆପଣ ଯାହାଠୁ ଯଦି କିଛି ତ୍ୟାଗ ପାଇଛନ୍ତି, ଧର ମୁଁ କିଛି ପାଇଛି, ସଦାବେଳେ ମୋତେ କହିବ କହିବାକୁ ପଡ଼ିବ, ତାକୁ ସମସ୍ତେ ଆଗରେ ମଧ୍ୟ କହିବାକୁ ପଡ଼ିବ। କହିବାକୁ ଗଲେ ମୋର ପୁଣ୍ୟ ହେବ, ତାଙ୍କର ତ ପୁଣ୍ୟ ହେବ, ଭଗବାନ ତାଙ୍କୁ ଦେଇଛନ୍ତି ସେ ଶକ୍ତି, ସେ ମୋ ପାଇଁ କିଛି କରିଛନ୍ତି ବୋଲି। ଏବଂ ମୁଁ ନ କହିବି ତାଙ୍କର ଅଧିକା ସେ ପୁଣ୍ୟ ପ୍ରାପ୍ତି ହେବେ, ମୋଠୁ ଚାଲିଯିବ କିଛି ପୁଣ୍ୟ, ମୁଁ ଏଇଟା ବିଶ୍ୱାସ କରେ। ତେଣୁ ମୋ ଧର୍ମ ହେଲା ସେଠି ତାଙ୍କର ଜୟ ଜୟଗାନ କରିବି। ସିଏ ଯଦି ମୋତେ ଗୋଟିଏ ପଇସାର ସାହାଯ୍ୟ କରିଥାନ୍ତି, ତାକୁ ମୁଁ 50 ପଇସା କହିବି କି 100 ପଇସା କହିବି 5 ଲୋକଙ୍କୁ, ଏବଂ ଏଇଟା କହିବା ଦ୍ୱାରା ମୋର ତ ପୁଣ୍ୟ ହେବ, ସିଏ ଯେଉଁ ପୁଣ୍ୟ ପାଇବା କଥା ମାନେ କମିଯିବ ତାଙ୍କର। ଅସମ ମୁଁ ତାଙ୍କ ଆମେ ତାଙ୍କର କେବେ ଭୁଲ ଚାହିଁବାନି, କିନ୍ତୁ ଆମେ ସେ ପୁଣ୍ୟର ହାତ କାହିଁ ଛଡ଼େଇବା, ହାତ କାହିଁ ଛଡ଼ା କରିବା, ଆମ ହାତରେ ତ ସେ ସବୁ ଅଛି ନା, ଆମେ କାହିଁ ତାକୁ ତିରସ୍କାର କରିବା। ତେଣୁ ଆମ ପାଇଁ କିଏ କ'ଣ କରିଛି ତାକୁ 5 ଲୋକଙ୍କୁ କହିଲେ କ୍ଷତି କ'ଣ, ସିଏ ଅବଶ୍ୟ ମନା କରିପାରନ୍ତି ଭାଇ ଏ କଥା କହିବୁନି, କାରଣ ଆମ ସମୟରେ ବହୁତ ବହୁତ ମୁଁ ଯାହାଠୁ କିଛି ସାହାଯ୍ୟ ପାଇଛି ସେମାନେ ମୋତେ ମନା କରନ୍ତି କହିବୁନି କାହାକୁ, କିନ୍ତୁ ମୁଁ କହେ, ମୁଁ ନ କହିଲେ ପୁଣି ମୁଁ ପୁଣ୍ୟ ପାଇବିନି ନା, ସେମାନେ ତ ପାଇବେ କଥା, ତେଣୁ ମୁଁ ମଧ୍ୟ କହେ। ସେଇଟା ଆପଣଙ୍କୁ ଅନୁରୋଧ, ଆପଣଙ୍କ ପାଇଁ ତ୍ୟାଗ କରିଛି ସେ ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ ତାଙ୍କୁ ମନେ ରଖିବେ, ଏବଂ କୃତଜ୍ଞତା ଜ୍ଞାପନ ସଦାବେଳେ କରିବେ। ଦେଖିଲା ମାତ୍ରେ ଯିଏ ଥାଉଆ ନଥିବ, କେହି ଆପଣଙ୍କୁ ମନେ ରଖୁନାହାନ୍ତି, କେହି ସେଇଟାକୁ ଦୃଷ୍ଟି ଦେଉନାହାନ୍ତି, ବରଂ କୃତଜ୍ଞତା ଜ୍ଞାପନଟା ସେଇଟାକୁ ମନେ ରଖୁଛନ୍ତି। ଆପଣ ତାକୁ ତିରସ୍କାର କଲେ ବରଂ ଲୋକ ବିରକ୍ତ ହେବେ, ଇଏ ଆପଣ ଏତେ ଭାବୁଥିବେ ଏହା କ'ଣ ତାଙ୍କର ଫଳ ମିଳିଲା, ଏଇ ଫଳ କ'ଣ ଆପଣ ଦେବା କଥା, ତେଣୁ ସେଇଟା କରିବେନି। ତେଣୁ ସଦା କୃତଜ୍ଞ ରହିବେ, କୃତଜ୍ଞ ହେବେନି, କିନ୍ତୁ କୃତଜ୍ଞ ନହେଲା ପର୍ଯ୍ୟନ୍ତ ତ୍ୟାଗ କରିଥିବା ବ୍ୟକ୍ତିର ସେମିତି କିଛି ଲାଭ ହୁଏନି। କିନ୍ତୁ କୃତଜ୍ଞ ହେଇଗଲେ ତା'ର ଏତେ ମାଇନସ୍ ହେଇଯାଏ ଯାହାକି ସେ କହିପାରେନି, ଏବଂ ସବୁ ଅସୁବିଧା ସେଇଠୁ ଆସେ, କିନ୍ତୁ ସେ ବୁଝିପାରେନି ଯେ ଏଇଠୁ ହିଁ ଆସୁଛି, ଏଇଟା କି ବଦଳରେ ମୋର ସବୁ ଠିକ୍ ହେଇଯିବ, ସେ ବୁଝିପାରେନି। କାରଣ କୃତଜ୍ଞ ହେଲେ ତା'ର ବହୁତ ଉପରକୁ ସେ ଚାଲିଯାଇପାରେ, କିନ୍ତୁ କେତେବେଳେ ସେ ପଡ଼ିଯିବ କେହି ଠିକଣା ନାହିଁ, ପଡ଼ିଗଲା ପରେ ସିଏ ଆକୁ ମଧ୍ୟ ଦୋଷ ଦେବେ ଯେ ଏ ଲୋକ ଯେଉଁ ମୁଁ ଏମିତି ହେଇଗଲି, ମୋତେ ଏମିତି କହିଲେ ଏମିତି କହିଲେ, ନା ସେ କୃତଜ୍ଞ ଦୃଷ୍ଟିରୁ ସେ ପଡ଼ିଗଲେ। ହଉ ହେଲା, ମୋର ଆଜି ଏତିକି କହିବାର ଅଛି, ରହିଲି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟେ ନାମ ହେଲା ବାବା ଶୈଳେନ୍ଦ୍ର ଉବାଚର। ଆଜି ଛୋଟିଆ କଥାଟେ କହିଲି, କାରଣ ବହୁତ ସମୟରେ ବଡ଼ ବଡ଼ କଥା କହିଦେଉଛି, ବହୁତ ସମୟ କହିଦେଉଛି, ଜାଣିପାରୁନି, ସାଙ୍ଗମାନେ ବି ମନା କରୁଛନ୍ତି ଏତେ ସମୟ କହନା, ତେଣୁ ଆଜି ଏଇଟା ବେଶୀ ସମୟ କହିଲିନି, କମ୍ ସମୟ କହିଲି, ରହିଲି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବାବା ଶୈଳେନ୍ଦ୍ର ଉବାଚରକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ଶେୟାର୍ କରିବେ, ବାଣ୍ଟିବେ ଲୋକମାନଙ୍କୁ। ଯଦି ଭଲ ଲାଗୁଛି କଥାଟି, ଇଏ ଗୋଟେ
ଉପଦେଶ ଟାଇପ୍ର ମୁଁ ଯେଉଁଟାକି ନିଜେ ଉପଲବ୍ଧି କରିଛି ସେଇଟା କହୁଛି। ରହିଲି, ନମସ୍କାର, ରାମ ରାମ, ଜୟ ଜଗନ୍ନାଥ।